ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ସମସ୍ତଙ୍କ ଘରେ ଆଜି ମକର ଚାଉଳ ହେଇଥିବ ଆଉ ସମସ୍ତେ ନିଜ ମକର ସହିତ ସେ ମକର ଚାଉଳ ଖାଇକି ଭଲ ଫ୍ରେଣ୍ଡସିପ୍ ସେୟାର କରିଥିବେ। କିନ୍ତୁ ଆମେ ତ ଏଠୁ ବାହାରେ ରହୁଛୁ। କାଲି ମୁଁ ବହୁତ ସାରା ରୋଷେଇ ମୋର ବଳି ଯାଇଥିଲା। କ'ଣ ପାଇଁ ନା ଆମେ ଗୁରୁଦ୍ୱାରରେ ଖାଇ ଦେଇଥିଲୁ। ସେଥିପାଇଁ ଯେଉଁ ଛୋଲେ ଥିଲା ଆଉ ଭାତ ଥିଲା, ମୁଁ ତାକୁ କ'ଣ କଲି ନା ସକାଳୁ ଛୋଲେ ଆଉ କୁଲଚେ କରିଦେଇଥିଲି, କୁଲଚା କରିଦେଇଥିଲି। ଆଉ ଚଟନି, ମୋର ଯେଉଁ ଘର ତିଆରି ଚଟନି ପିଆଜ ସହିତ ସର୍ଭ କରିଥିଲି। ଏଇଟା ଗୋଟେ ପ୍ରୋଟିନ୍ ୟୋଗର୍ଟ, ପ୍ରୋଟିନ୍ ଦହି, ବହୁତ ହି ଏଇଟା ବହଳିଆ ହେଇକି ଥାଏ ଆଉ ପ୍ରୋଟିନ୍ ମାତ୍ରା ଏଥିରେ ଅଧିକ ଥାଏ, ତେଣୁ ତାକୁ ମୁଁ ସର୍ଭ କରିଦେଲି। ଆଉ ଦ୍ୱିପହରେ ବି ମୋର ତଥାପି ଆହୁରି ଛୋଲେ ବଳି ଯାଇଥିଲା, କିନ୍ତୁ ଏତେ ମୁଁ ଖାଇପାରିବିନି। ସେଥିପାଇଁ ମୁଁ ମୋର ଗୋଟେ ସ୍ପେଶିଆଲ୍ ଆଇଟମ୍ ବନେଇଥିଲି। ଆପଣଙ୍କୁ ଦେଖେଇବି କ'ଣଟା ସେଇଟା ସ୍ପେଶିଆଲ୍। ଏଇଟା ତ ଆମ ଜଳଖିଆ ସରିଗଲା। ମୁଁ ବହୁତ ସାରା ଆଳୁ ବଏଲ୍ କରିଦେଇଥିଲି, ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ପାଗ ପଖାଳ ସହିତ। ପଖାଳ ମାଛ ବି ମୋର ଫେଭରାଇଟ୍, କିନ୍ତୁ ଏଇଟା ସବୁଠୁ ଏଭରଗ୍ରିନ୍। କ'ଣ ପାଇଁ? ମାଛ ସବୁଦିନ ଆଭେଲେବଲ୍ ହେଇପାରିବନି। ପିଆଜ, କଞ୍ଚା ଲଙ୍କା, ଆଳୁ, ଲେମ୍ବୁ ଚକଟିକି ତା ଉପରେ ଯେଉଁ ମିକ୍ସଚର୍ ମୋର ସବୁଠୁ ଇମର୍ଜେନ୍ସିରେ। ଆମେ ଯେତେବେଳେ ଏଇଠି ବାହାରୁ କେଉଁଠିକି ଯାଉ, ମୋ ସ୍ୱାମୀକୁ ମୁଁ କହେ, ମିକ୍ସଚର୍ ପ୍ୟାକେଟ୍ଟେ ନେଇ ଆସ, ଇମର୍ଜେନ୍ସିରେ କାମ ଆସିବ। ମିକ୍ସଚର୍ ପ୍ୟାକେଟ୍ଟେ ନେଇ ଆସ, ଇମର୍ଜେନ୍ସିରେ କାମ ଆସିବ। ତ ମୋ ସ୍ୱାମୀ ସବୁବେଳେ କହନ୍ତି, ଇମର୍ଜେନ୍ସିରେ କ'ଣ କାମ ଆସିବ? ଯେତେବେଳେ ବାତ୍ୟା, ବନ୍ୟା, ଏମିତିଆ କିଛି ଜିନିଷ ହେଉଥିବ, ତୁମେ ସେତେବେଳେ ବସି ମିକ୍ସଚର୍ ଖାଇବ ନାହିଁ? ମୁଁ କହିଲି, ନାଇଁ, ଏମିତି ମାନେ ରୋଷେଇବାସ ଯେତେବେଳେ କିଛି ନଥିବ, କିଛି କରିବାକୁ ଇଚ୍ଛା ହେଉନଥିବ କିମ୍ବା କିଛି ବଳି ଯାଇଥିବ, ମିକ୍ସଚର୍ ପକେଇ ଟିକେ ଖାଇଦେବୁ। ସେଥିପାଇଁ ମିକ୍ସଚର୍ ମୋର ସବୁବେଳେ ଇମର୍ଜେନ୍ସିରେ ଷ୍ଟକ୍ ରହିକି ଥାଏ। ଯୁଆଡ଼େ ବଜାର ଗଲା ମାନେ ଯେଉଁଠି ପ୍ୟାକେଟ୍ ମିକ୍ସଚର୍ ଦେଖିବି, ମିକ୍ସଚର୍ ନେଇ ଆସିଥିବି। ପଖାଳ ଏଇ ଆଳୁ ଚକଟାରେ କେବେ ପାଣି ପକାଇବେନି। ପଖାଳର ତୋରାଣି ପକାଇବେ ଆଉ ସେଇଥିରେ ଚକଟିବେ, ଟେଷ୍ଟ ଆହୁରି ବଢ଼ିଯିବ। ପାଣି ପକାଇଲେ ପାଣିଚିଆ ଭଳିଆ ଲାଗିବ। ୟାକୁ ଖାଇସାରିଲା ପରେ ଆମେ ଆଜି ବି ବାହାରକୁ ଯାଇଥିଲୁ, ଆଜି ବି ଗୁରୁଦ୍ୱାର ଯାଇଥିଲୁ। ତେଣୁ ମୁଁ ରାତି ରୋଷେଇ ଆଜି କରିନି, ତାର ଭିଡ଼ିଓ ବି କିଛି ଆଜି ନଥିବ। ଆଉ ଯେହେତୁ ଆମେ ଗୁରୁଦ୍ୱାର ଯାଇଥିଲୁ, ସେଠି ଫୋନ୍ ଅନ୍ କରିକି ଫଟୋ ଉଠେଇବା, ଭିଡ଼ିଓ କରିବା ମୋତେ ଟିକେ ଭଲ ଲାଗେନି। କେହି ମନା କରନ୍ତିନି, କିନ୍ତୁ ଯେହେତୁ ଯାଇଛ ପୂଜା କାମରେ, ସେଠି ଏସବୁ କରିବାକୁ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ କିଛି ଭିଡ଼ିଓ ତାର ରଖିନି। ଆଉ ଯେଉଁ ଛୋଲେ ବଳିଥିଲା କୁକରରେ, ସେଥିରେ ଟିକେ ଚାଉଳ ପକେଇକି ଗୋଟେ ଛୋଲେ ବିରିୟାନୀ କରିକି ମୋ ସ୍ୱାମୀଙ୍କୁ ଦେଇଦେଲି। ସେ ବି ଖୁସି, ନୂଆ ଆଇଟମ୍, ମୁଁ ବି ଖୁସି, ପୁରୁଣା ଜିନିଷ ସବୁ ଖତମ। ତାକୁ ଖାଇସାରିଲା ପରେ ଆମେ ବୁଲାବୁଲି କରିକି ଆଜି ପୁଣି ମୋ ଝିଅକୁ ଗୋଟେ ପୁଡ଼ିଆ ମିଳିଛି, ସେଥିରୁ ପୁଣି ମୁଁ ବାହାର କରି ତାକୁ ମୁଁ ଦିଏନି। ଆପଣ ଭାବୁଥିବେ ଯେ ଏତେ ଚକୋଲେଟ୍ ସେ ଖାଉଛି, ଛୋଟ ଛୁଆ। ତାକୁ ମୁଁ ଦିଏନି, ମୁଁ ମୋ ଡବାରେ ରଖିଦିଏ ଚକୋଲେଟ୍ ବାଛି ବୁଛିକି। ତାକୁ ହିଁ ବାଦାମ, ପପକର୍ନ, ସେ ରେବଡ଼ି ଖାଇବାକୁ ଦିଏ। ସେ ତାର ଖାଇକି ଖୁସି। ଆଉ ଏଇଟା ମୁଁ ଡବାରେ ରଖିଦିଏ, ଖାଇସାରିଲା ପରେ ଗୋଟେ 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 କରିକି ମୁଁ ଖାଏ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।